ମହିଳାଙ୍କ ସୁରକ୍ଷା ପାଇଁ ସରକାର ଯୋଜନା ପରେ ଯୋଜନା ପ୍ରଣୟନ କରିଆସୁଛନ୍ତି। କନ୍ୟା ଭ୍ରୂଣ ହତ୍ୟାକୁ ରୋକିବାଠାରୁ ଆରମ୍ଭ କରି ନାରୀକୁ ସଶକ୍ତ କରିବା ପର୍ଯ୍ୟନ୍ତ ଅନେକ ଆଇନ ମଧ୍ୟ ପ୍ରଣୟନ କରାଯାଇଛି। କିନ୍ତୁ ଆଜି ବି ସମାଜରେ ଏପରି କିଛି ଲୋକ ଅଛନ୍ତି ଯେଉଁମାନେ ନିଜର ମାନସିକତାକୁ ପରିବର୍ତ୍ତନ କରିପାରିନାହାନ୍ତି। ଏବେ ବି ଏପରି କିଛି ସ୍ଥାନ ରହିଛି ଯେଉଁଠି ଲୋକମାନେ ଝିଅକୁ ଏକ ବୋଝ ବୋଲି ଭାବିଥାନ୍ତି। ପୂର୍ବରୁ ଲୋକମାନେ ବିଭିନ୍ନ ଡାକ୍ତରୀ ପରୀକ୍ଷା ମାଧ୍ୟମରେ ନିଜ ଗର୍ଭସ୍ଥ ସନ୍ତାନର ଲିଙ୍ଗ ପରୀକ୍ଷା କରାଉଥିଲେ। ଏହା ମାଧ୍ୟମରେ ଗର୍ଭରେ ଝିଅ ଥିଲେ ତାକୁ ମାରି ଦେଉଥିବା ବେଳେ ପୁତ୍ର ସନ୍ତାନ ଥିଲେ ତାକୁ ଜନ୍ମ ଦେଉଥିଲେ। ଫଳରେ ସମାଜରେ ଝିଅମାନଙ୍କ ସଂଖ୍ୟା ଧୀରେ ଧୀରେ କମିବାରେ ଲାଗିଲା। ଏହାକୁ ଦୃଷ୍ଟିରେ ରଖି ସରକାର ଭାରତରେ ଏହି ପରୀକ୍ଷାକୁ ସମ୍ପୂର୍ଣ୍ଣ ଭାବେ ବ୍ୟାନ୍ କରାଇଥିଲେ। କିନ୍ତୁ ଆଜି ବି କିଛି ଲୋକଙ୍କ ମନରୁ ଏହି ମାନସିକତା ସମ୍ପୂର୍ଣ୍ଣ ଭାବେ ଲୋପ ପାଇପାରିନଥିବାରୁ ବର୍ତ୍ତମାନ ମଧ୍ୟ ଭାରତରେ ଲୋଚା ଚୋରାରେ ଏହି ବେଆଇନ କାର୍ଯ୍ୟ ଚାଲୁଅଛି। ତେବେ ନିକଟରେ ହୋଇଥିବା ଏକ ଚଢ଼ାଉ ପରେ ପୁଣି ଥରେ ଏଭଳି ଘଟଣା ସାମ୍ନାକୁ ଆସିଛି। ଲୋକମାନଙ୍କର ଏହି କୁତ୍ସିତ ମାନସିକତାକୁ ଆଖି ଆଗରେ ରଖି କିଛି ଉଚ୍ଚ ଶିକ୍ଷିତ ପିଲା ମଧ୍ୟ ଏହାକୁ ଏକ ଧନ୍ଦା ଭାବେ ଆପଣେଇ ନେଇଛନ୍ତି। ତାହା ପୁଣି ଷ୍ଟାର୍ଟଅପ୍ ମାଧ୍ୟମରେ ବା ସରକାରଙ୍କର ସହାୟତା ନେଇ ସରକାରଙ୍କ ଯୋଜନାର ଅପବ୍ୟବହାର କରୁଥିବା ଦେଖିବାକୁ ମିଳିଛି ଭାରତର ରାଜଧାନୀ ଦିଲ୍ଲୀରେ। ଭାରତର ରାଜଧାନୀର ଛାତି ଉପରେ ଏବେ ବି ଲିଙ୍ଗ ଚୟନ କରାଯାଉଛି, ଯାହାର ଏକ ନଗ୍ନ ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ଏଠାରେ ଏକ କଲ୍ ସେଣ୍ଟର ମାଧ୍ୟମରେ ଏକ ବଡ଼ ନେଟୱାର୍କକୁ ଧରାଯାଇଛି, ଯେଉଁ ଦମ୍ପତିମାନେ ପୁତ୍ର ସନ୍ତାନ ଆଶାରେ ଇନ୍ଭିଟୋ ଫର୍ଟିଲାଇଜେସନ୍ ବା IVF ସେଣ୍ଟର ଯାଉଥିଲେ ତାଙ୍କଠାରୁ ମୋଟା ଅଙ୍କର ପଇସା ନେଇ ତାଙ୍କୁ ସିଙ୍ଗାପୁର, ଦୁବାଇ, ଥାଇଲାଣ୍ଡ ଭଳି ସ୍ଥାନକୁ ପଠାଇବା ସେମାନଙ୍କର କାମ ଥିଲା। ବିଦେଶରେ ଲିଙ୍ଗ ଚୟନ ବେଆଇନ ହୋଇନଥିବାରୁ ସେମାନେ ପୁତ୍ର ସନ୍ତାନ ଚାହୁଁଥିବା ଦମ୍ପତିଙ୍କୁ ସିଧାସଳଖ ବାହାର ଦେଶକୁ ପଠାଇ ଦେଉଥିଲେ। ତେବେ ପୋଲିସର ଷ୍ଟିଙ୍ଗ ଅପରେସନ୍ ପରେ ଏଭଳି କାରନାମା କରୁଥିବା ଦିଲ୍ଲୀର ଜଣେ IIT ଛାତ୍ର ଧରାପଡ଼ିଛନ୍ତି। ସୂଚନା ଅନୁଯାୟୀ ଦିଲ୍ଲୀର କରୋଲବାଗରେ ଏକ କ୍ଲିନିକ୍ ରହିଛି ଯେଉଁଠି ଲିଙ୍ଗ ନିରୂପଣ ସେବା ପ୍ରଦାନ କରାଯାଇଥାଏ। ସନ୍ତାନ ଜନ୍ମ ଦେବାକୁ ଚାହୁଁଥିବା ଦମ୍ପତିମାନଙ୍କୁ ଫୋନ୍ କରି ଆକର୍ଷିତ କରିବା ପାଇଁ ଏଠାରେ ବ୍ୟବହାର କରାଯାଇଥାଏ 300 କମ୍ପ୍ୟୁଟର। ମୋଟାମୋଟି ଭାବେ କହିବାକୁ ଗଲେ ଏହା କ୍ଲିନିକ୍ କମ୍ ଏକ କଲ୍ ସେଣ୍ଟର, ଓ ସେହି କଲ୍ ସେଣ୍ଟରରୁ ପ୍ରତିଦିନ 300 ଦମ୍ପତିଙ୍କୁ କଲ୍ କରାଯାଇ IVF ପଦ୍ଧତି ସମ୍ପର୍କରେ ବୁଝାଯାଏ। ଯେଉଁମାନେ ରାଜି ହୁଅନ୍ତି ସେମାନଙ୍କୁ ଥାଇଲାଣ୍ଡ, ଦୁବାଇ କିମ୍ବା ସିଙ୍ଗାପୁର ପଠାଯାଇଥାଏ, ଓ ସେଠାରେ ଗର୍ଭସ୍ଥ ଶିଶୁର ଲିଙ୍ଗ ନିରୂପଣ କରାଯାଏ। କେବଳ ସେତିକି ନୁହେଁ, ଯଦି ଗର୍ଭରେ ପୁଅ ଥାଏ ତେବେ ସନ୍ତାନ ଜନ୍ମ ପର୍ଯ୍ୟନ୍ତ ଦମ୍ପତି ବିଦେଶରେ ରହିଥାନ୍ତି, ମାତ୍ର ଗର୍ଭରେ ଝିଅ ଥିଲେ ସେଠାରେ ହିଁ ତାକୁ ହତ୍ୟା କରାଯାଏ। ଦିଲ୍ଲୀର କେନ୍ଦ୍ରସ୍ଥଳରେ ଏଭଳି ଲିଙ୍ଗ ଚିହ୍ନଟ ର୍ୟାକେଟ୍ ଚାଲୁଥିବା ନେଇ ପ୍ରଥମେ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ଗୁପ୍ତ ଭାବେ ସୂଚନା ମିଳିଥିଲା। ପରେ ଜଣେ NIMC ଅଧିକାରୀ ନିଜକୁ କ୍ଲାଏଣ୍ଟର ପରିଚୟ ଦେଇ ଏଲା ଓମ୍ୟାନ୍ ସହ ଯୋଗାଯୋଗ କରିଥିଲେ। 100% ପୁଅ ଜନ୍ମର ଗ୍ୟାରେଣ୍ଟି ଦେଉଥିବା ଏହି ପ୍ରକ୍ରିୟା ପାଇଁ ତାଙ୍କୁ କ'ଣ କରିବାକୁ ପଡ଼ିବ ସେ ନେଇ କମ୍ପାନୀର ଅଧିକାରୀ ତାଙ୍କୁ ଭଲ ଭାବରେ ବୁଝାଇଥିଲେ। ଏହା ସହିତ ଅଧିକାରୀ ଜଣକ କହିଥିଲେ ଯେ ଭାରତରେ ଲିଙ୍ଗ ନିରୂପଣ ନିଷେଧ ହୋଇଥିବାରୁ ରେଜିଷ୍ଟ୍ରେସନ୍ ଫି ବାବଦରେ ସେମାନେ 10,000 ନେଉଛନ୍ତି, ଆଉ ତାପରେ ବିଭିନ୍ନ ପ୍ୟାକେଜ୍ ଅନୁସାରେ ରୋଗୀଙ୍କୁ ଦୁବାଇ, ସିଙ୍ଗାପୁର ଓ ବ୍ୟାଙ୍କକ୍ ଇତ୍ୟାଦି ସ୍ଥାନକୁ ପଠାଯାଉଛି। ସମ୍ପୃକ୍ତ ଅଧିକାରୀ ଜଣକ ଏଥିରେ ରାଜି ହେବା ପରେ ଦୁବାଇରେ IVF ପଦ୍ଧତିରେ ପୁଅ ପାଇବା ଲାଗି ଉଭୟଙ୍କ ମଧ୍ୟରେ 850,000 କଥା ଛିଣ୍ଡିଥିଲା। ପରେ NIMC ଅଧିକାରୀ ଏନେଇ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟକୁ ଜଣାଇଥିଲେ। ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଏକ କେନ୍ଦ୍ରୀୟ ଟିମ୍ ନ୍ୟାସନାଲ୍ ଇନ୍ସପେକ୍ସନ୍ ଆଣ୍ଡ ମନିଟରିଂ କମିଟି ନେତୃତ୍ୱରେ ଅଧରାତି ପର୍ଯ୍ୟନ୍ତ ଯାଞ୍ଚ କରିଥିଲେ। ଏହି ଟିମ୍ରେ ଦିଲ୍ଲୀ ସ୍ୱାସ୍ଥ୍ୟ ବିଭାଗ, କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରଣାଳୟ, ଜାତୀୟ ମହିଳା କମିଶନ ଓ ପୋଲିସ ଅଧିକାରୀମାନେ ସାମିଲ ଥିଲେ। ଚଢ଼ାଉ ସମୟରେ ସେଠାରୁ 300 ଲ୍ୟାପଟପ୍ ସହିତ ଲେଟର ହେଡ୍, ଜାଲ ବିଲ୍, IVF ବିଶେଷଜ୍ଞଙ୍କ ରିସିପ୍ଟ ବୁକ୍, କଲ୍ ସେଣ୍ଟର ଟିମ୍ର ଟ୍ରେନିଂ ମଡ୍ୟୁଲ୍ ଆଦି ଜବତ କରାଯାଇଥିଲା। ଏହି ମାମଲାର ତଦନ୍ତ IT ସ୍ପେଶାଲିଷ୍ଟ, ଫୋରେନ୍ସିକ୍ ସାଇନ୍ସ ଓ ସାଇବର କ୍ରାଇମ୍ର ଅଧିକାରୀମାନେ କରୁଛନ୍ତି।
ଘଟଣା ସମ୍ପର୍କରେ NCW ଅଧ୍ୟକ୍ଷ ରେଖା ଶର୍ମା କହିଛନ୍ତି ଯେ ଦିଲ୍ଲୀରେ ଚାଲିଥିବା ଏହି ବେଆଇନ IVF ଓ ଅଲ୍ଟ୍ରାସାଉଣ୍ଡ କ୍ଲିନିକ୍ ସମ୍ପର୍କରେ ସେ ଜାଣିବାକୁ ପାଇଛନ୍ତି ଆଉ ଏହାକୁ ରୋକିବା ପାଇଁ ସେ ଅଚାନକ ପରିଦର୍ଶନ କରିବେ। ଏଥିସହିତ କ୍ଲିନିକ୍ର ରେଜିଷ୍ଟ୍ରେସନ ରଦ୍ଦ କରାଯାଇଥିବା ନେଇ ସେ ସୂଚନା ଦେଇଛନ୍ତି। ତେବେ ଭାରତରେ ଲିଙ୍ଗ ନିରୂପଣ କରାଯାଉନଥିବାରୁ ଷ୍ଟାର୍ଟଅପ୍ ମାଲିକ କିଛି ବେଆଇନ କାର୍ଯ୍ୟ କରିନାହାନ୍ତି ବୋଲି ଦାବି କରିଛନ୍ତି। ସୂଚନାଯୋଗ୍ୟ ଯେ ପ୍ରି କନ୍ସେପ୍ସନ୍ ଆଣ୍ଡ ପ୍ରି ନାଟାଲ ଡାଇଗ୍ନୋଷ୍ଟିକ୍ ଟେକ୍ନିକ୍ ଆକ୍ଟ 1994 ଅନୁସାରେ ଭାରତରେ ଲିଙ୍ଗ ନିରୂପଣ କରିବା ବେଆଇନ ଅଟେ। ଏହାକୁ ଅବଜ୍ଞା କଲେ 3 ବର୍ଷ ଜେଲ୍ ଦଣ୍ଡ ସହିତ 10,000 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଭରିବାର ନିୟମ ରହିଛି। ମାତ୍ର ଆମେରିକା, ମେକ୍ସିକୋ, ଥାଇଲାଣ୍ଡ, ସିଙ୍ଗାପୁର ଓ ଦୁବାଇ ଭଳି ଦେଶରେ ଏନେଇ କିଛି କଟକଣା ନଥିବାରୁ ଗର୍ଭଧାରଣ କରିବାରେ ଅକ୍ଷମ ଓ ପୁତ୍ର ସନ୍ତାନ ଚାହୁଁଥିବା ଦମ୍ପତି ଏହି ଦେଶକୁ ଯାଉଛନ୍ତି। ମହିଳାମାନଙ୍କୁ ସମ୍ମାନ ଦେଉଥିବା ଭାରତରେ ଆଜି ବି ଏଭଳି କୁତ୍ସିତ ଘଟଣା ସତରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍, ଓଡ଼ିଶା।